କିରେ କ'ଣ ଏତେ ଚିନ୍ତା କରୁଛୁ? ମୁଁ ଭାବୁଛି ସବୁ ବର୍ଷ ହୋଲିରେ ସମସ୍ତଙ୍କୁ ରଙ୍ଗ ଲଗେଇ ହୁଏ, ହେଲେ ସେ ଶୁଣା ମାଧିଆକୁ ରଙ୍ଗ ଲଗେଇ ହୁଏନି। ତ ସବୁବେଳେ ଘର ଭିତରେ ରହିଲା, ଏବେ ଘରୁ ବାହାରିଲେ ତ ସିନା ରଙ୍ଗ ଲଗେଇବୁ। ଏଥର ଯାହା ବି ହେଇଯାଉ ସେ ଶୁଣା ମାଧିଆକୁ ରଙ୍ଗ ଲଗେଇକି ରହିବା। ଠିକ କଥା ଗୋଟେ ମନେ ପକେଇଛୁ। ଆଉ କାଲି ହୋଲି ନା, ମୋ ମାଇଣ୍ଡରେ ଗୋଟେ ପ୍ଲାନ୍ ଅଛି। କି ପ୍ଲାନ୍? ଶୁଣ, କାଲି ହେଉଛି ହୋଲି। ଆମେ ଜାଣିଛେ ମାଧିଆ କେମିକାଲ ମିଶା ରଙ୍ଗ କିଛି ନେବ ନାହିଁ। ତ ଆମ ପାଖରେ ଅଛି ଅଭିର। ଠିକ କଥା। ସେଥିରେ ଆମେ ମିଶେଇବା ମୁଣ୍ଡ ଫଟା ରଙ୍ଗ। ଠିକ ଆଉ ସେ ମୁଣ୍ଡ ଫଟା ରଙ୍ଗ ମିଶା ଅଭିରକୁ ଆମେ ଢାଳିବା ତା ମଥାରେ। ତାପରେ ସେ ମଥା ଧୋଉଥିବ, ରଙ୍ଗ ବହୁଥିବ, ମଥା ଧୋଉଥିବ। ରଙ୍ଗ ବହୁଥିବ। ଦିସ୍ ଇଜ୍ କଲ୍ଡ ଅପରେସନ୍ ମାଧିଆ। ମାଧିଆ। ହେଲୋ ମାଧିଆ। ହଁ କହ। ମୋ ମାଧିଆ କାଇଁ ହେଲା? ମୋ ମାଧିଆ କାଇଁ? ଆରେ ତୁ ଏତେ ତେଲେଇକି କଣ କହୁଛୁ? ତେଲେଇ କଣ? ତୁ ଜାଣିପାରୁନୁ ଆଜି ପୁରା ହୋଲି। ଆରେ ହୋଲି ତ ମୁଁ କଣ କରିବି? ହୋଲିରେ ଗେଲି କରିବୁ। ହୋଲିରେ କଣ କରିବୁ? ହୋଲିରେ ରଙ୍ଗ ଖେଳିବା। ଆରେ ନା ନା, ସେ ରଙ୍ଗ ଫଙ୍ଗ ମୁଁ ଖେଳିବିନି। ମତେ ସେ ସବୁ କଥାରେ ପୁରାନି ଭାଇ। ଆରେ ହଁ ମୁଁ ଜାଣେ ତୁ ସେ କେମିକାଲ ରଙ୍ଗ ଲଗାଉନୁ ବୋଲି, ସେଥିପାଇଁ ପୁରା ଆମେ ଶୁଦ୍ଧ ଅର୍ଗାନିକ ରଙ୍ଗ ଆଣିଛେ। କଣ ଅର୍ଗାନିକ କଲର? ନା ନା, ସେ ରଙ୍ଗ ଫଙ୍ଗ କଥା ମତେ କହୁନି ତ, ମତେ ଜମା ଭଲ ଲାଗେନି। ତୁ ବୁଝୁନୁ, ତୁ ବଢିଆ ପାଟି କନି। ଆମେ ଯାଉଛେ, ଶୁଣା ଫୋନ ରଖା ଭାଇ, ଯା। মাধিয়া, আসো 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 মাধিয়া, আসো। আরে সোলা, তুমি হোলির রঙ্গ লেগে তাও কিসে লগাই? না না না, তুমি একটু রঙ লগান তো। হউ ছাড়, তুমি রঙ লগাবো। ছাত উপরে যা, ছাত উপরে রঙ লগাবো। হো যা যা। ଭାଇ ରଙ୍ଗ ଲଗେଇବି ଗୋଟେ କଣ୍ଡିସନ, ମୁଁ ବି ତମକୁ ରଙ୍ଗ ଲଗେଇବି। আরে হ্যাঁ, হোলিরে যদি রঙ্গ ন লাগিব তাও কোন করিব? ହଁ ହଁ, ଲଗା ଲଗା। ଭଲସେ ଭଲସେ ଲଗା, ଭଲସେ। ଚାଲିଲେ তুমি যাଉଛ କାଣ? তুমি একটু রଙ୍ଗ লগাইবনি? ওহো, এইটা ଗୋଟେ কথা। এনে ଲଗା ଲଗା নে ଲଗା। লগা। ନା ନା, ଏ ରଙ୍ଗ ଲଗେଇବିନି ତମକୁ। ମୁଁ ତମ ପାଇଁ ଗୋଟେ ଅର୍ଗାନିକ କଲର ଆଣିଛି। ହଉ ତ ଆଣ ଅର୍ଗାନିକ କଲର। ସେଇଠି ବାଥରୁମ ପାଖରେ କଲରଟା ଅଛି, ସେଇଠୁ ଯାଇକି ରଙ୍ଗଟା କିଣିଆ। দেখুন এটা কলর আনি। କଣ ହচ্ছে? ଲଗା। ନା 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 ନା, ତମ ଲଗା। ମୁଁ ଏତେ ରଙ୍ଗ କରିପାରିବି। ଭଲ ତ ପାଲା କରୁଛୁ। ହଁ କଣ ଅଛି? ছাড় মু লগাউছি। ଆରେ ହଁ କଣ? ହଁ। আবে এটা এমতি কোন গন্ধুছি? এটা অর্গানিক কলর। হলদি বাটিকি କରାହେଇଛି ନା, ସେଇ ପାଇଁ ଏରକ ଗନ୍ଧୁଛି। କାଲି ରାତି କତରୁ କନି ଯେ ସେଇ ପାଇଁ ଏରକ ବାସି ହେଇଗଲାଣି ତ। ତମେ ନଗେଇଦିଅ ତମର ନଗେଇଦିଅ। কোন আছে? तुझसे है रंगोली भी रजमा, तू मेरी हम जोली
ଲାଗୁଛି। ଆ ଭାଇ ଏଥର ଶାନ୍ତି ହେଲା ତ ମନ ଯିବା ହଁ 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 ଚାଲ ଚାଲ ए बापा माधिया तू जेजेंकर स्टूल सैंपल टा पाउनी कुआडे गला कि रे सेई बाथरूम पाखरे गोटे ताटिया रे थिला देखिछु कि ମାଧିଆ I think the girls are